ବଢ଼ିଛି ଖରା, ବଢ଼ିଛି ଜଳକଷ୍ଟ, ଉପକୂଳଠୁ ପାନ୍ତ ଚାରିଆଡ଼େ ପାଣି ପାଇଁ ଲୋକେ ଡହଳ ବିକଳ। ପ୍ରଚଣ୍ଡ ଖରାରେ ଶୁଖିଲାଣି ନଈ ନାଳ, ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଘରେ ଘରେ ଜଳ ଯୋଗାଣ ଏବେ ବି ସ୍ୱପ୍ନ, ଜଳକଷ୍ଟ ଭୋଗୁଛନ୍ତି ଜମଘାଟି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ବାଉଶୁଣୀ ପଞ୍ଚାୟତର ଜମଘାଟି ଗାଁରେ 800 ଲୋକ ବସବାସ କରନ୍ତି। ମାତ୍ର ଏଠାରେ ପାଣି ପାଇଁ କରିବାକୁ ପଡ଼ିଥାଏ ସଂଘର୍ଷ। 13 ବର୍ଷ ତଳେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା, ମାତ୍ର ନିର୍ମାଣ ଦିନଠାରୁ କମାରେ। 2 ନଳକୂପରୁ ଗୋଟିଏ ଅଚଳ, ଆଉ ଅନ୍ୟଟିରେ ପାଣି ନିଅଣ୍ଟ। 800 ଲୋକଙ୍କୁ ଗୋଟିଏ ନଳକୂପ, ଯାହାକି ସମୁଦ୍ରରୁ ଶଙ୍ଖେ। ସକାଳୁ ସନ୍ଧ୍ୟା ଯାଏ ଏହି ନଳକୂପ ମୂଳେ ଜମିଥାଏ ଭିଡ଼। ଆଉ ଖରାରେ ନଳକୂପ ଶୁଖିଗଲେ ଗ୍ରାମବାସୀ ଚୁଆ ପାଣି ସଂଗ୍ରହ କରି ଚଳିଥାନ୍ତି। ଜଳ ସମସ୍ୟା ଦୂର ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ ଦୂର ହେଉନି ଜଳ କଷ୍ଟ। ଭାରି ଅସୁବିଧା ହେଉଛି, 2 ୱାର୍ଡ଼ ଅଛି ଆମର ଗାଁରେ, ଆମେ 4 ବର୍ଷ ହେଲାନ ବନ୍ଦ ହୋଇଯାଇଛେ। ବାଘ ନଦୀକୁ ଚୁଆ ଖୁଡ଼ିକି ପାଣି ଆଣୁଛୁ, ଗାଧୋଉଛୁ, ପିଉଛୁ, ଖାଉଛୁ, ସବୁ କରୁଛୁ। ଆମର ଗାଁରେ ପାଣି ହେଲେ ଭଲ ସୁବିଧାରେ ଚଳିପାରିବୁ। ଗାଁରେ ଆମର 2 ନଳକୂଅ ଅଛେ, ଗାଁରେ ଆମର ପାଣି ଟିକେ କମ୍ ହେଉଛେ, ଆରୁ ନେବା ଆଣବା ଲାଗି ଅସୁବିଧା ହେଉଛେ। ଆମେ ବାଘ ନଦୀରୁ ପାଣି ବୋହୁଛୁ ଚୁଆ ଖୁଡ଼ିକିନା, ଆମେ ପାଣି ଲାଗି ଅସୁବିଧା, ଯୁଡ଼େ ୱାଡ଼ା ହଁ ଯୁଡ଼େ ନଳକୂଅ ଅଛି, ପାଣି ହେବା ନାହିଁ, ପାଣି ଲାଗି ଆମେ ସୁବିଧା କରୁଛୁ। ରାଉରକେଲାରେ ବି ଜଳ କଷ୍ଟର ସମାନ ଦୃଶ୍ୟ, ପାଣି ପାଇଁ ବସ୍ତିବାସୀଙ୍କୁ ଠକିଦେଲେ ରାଜ୍ୟ ସରକାର। ପାଣି ବାହାନାରେ କେନ୍ଦ୍ର ସରକାରଙ୍କ ଯୋଜନା ଲୁଟି ଖାଇଗଲେ ଶାସକ ଦଳର ଠିକାଦାର। ଉଦ୍ଘାଟନ ହେଲା ପାଣି ଟାଙ୍କି, କିନ୍ତୁ ଉଦ୍ଘାଟନ ପରଠୁ ବସ୍ତିବାସୀଙ୍କୁ ମିଳିନି ପାଣି ଟୋପାଏ। କିଏ 400 ତ କିଏ 500 ଟଙ୍କା ଦେଇ କିଣୁଛନ୍ତି ପାଣି, ଆଉ କିଏ ପାଣି ଟୋପାଏ ପାଇଁ ବାଲ୍ଟି ଘରା ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଲାଇନ୍ରେ। 9 କୋଟିରୁ ଅଧିକ ଟଙ୍କାରେ ଏହି ବିଶାଳ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ଆସିଲାନି ମୁନ୍ଦା ଏ ପାଣି। କ'ଣ ହେଇଛି ତ ଆମେ ନିଜେ ଜାଣିନୁ, ପାଣି ମିଳିବ ପାଣି ମିଳିବ, ଏବେ ତ ମାସେ ହେଲାଣି ବୋରିଂ ବନ୍ଦ ଅଛି, ବୋରିଂ ପାଣି ପାହାଡ଼ ଉପରେ କେତେ କଷ୍ଟ ଲାଗୁଛି ପାଣି ଭରିବା ପାଇଁ, ଟୋଟାଲ ପାଣି ଆସୁନି, ଟାଙ୍କି ପାଣି ତ ଆମର ଦିଆ ହେଇନି ଜମା। ରାତି 4 ଯେଉଁ ଆମର ସେଲ୍ ପାଣି ଯେଉଁ ଭଙ୍ଗା ହେଇଥିଲା ସେଇଠି ଆସୁଛି, ଆମେ ରାତି 4 ଯାଇ ବୁଲୁଛୁ ପାଣି ପାଇଁ, ବାକି ଆମେ ପାଣି ପାଉନୁ ହେଲା। ମଝି ଲୋକକୁ ଜମା ପାଣି ପେଷ୍ଟିଜ ପାଣି ତମ ଯେଉଁ ଯାଇଛି ସେ ପାଣି ଜମା ଯାଉନି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକର ଦାଣ୍ଡି ସାହି ପଞ୍ଚାୟତର ନାହିଆଡ଼ିଆ ବେଣ୍ଠପାଳ ଦାଣ୍ଡି ସାହି ଗାଁର କେବେ ଦୂର ହେବ ଜଳ କଷ୍ଟ। ଗାଁରେ 2 ନଳକୂପ ରହିଛି, ମାତ୍ର ଏଥିରୁ ବାହାରୁଛି ଦୂଷିତ ପାଣି, ଯାହାକୁ ପିଇ ଅନେକ ସମୟରେ ଲୋକେ ରୋଗରେ ପଡ଼ୁଛନ୍ତି। ପ୍ରକଳ୍ପ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ପାଣି ପାଇଁ ଏଠି ବହୁତ ସମସ୍ୟା ହେଉଛି, ସକାଳ 7 ପାଣି ଆସୁଛି, କିନ୍ତୁ 10 15 ରହୁନି ପାଣି ପଳାଇ ଯାଉଛି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଉ ତାପରେ ପୁଣି 10 ବେଳେ ଆସୁଛି, ସେମିତି 15 ଅଧଘଣ୍ଟା ଭିତରେ ଆସୁଛି, ଲୋକ କିଏ ପାଉଛନ୍ତି କିଏ ପାଉନାହାନ୍ତି, ପାଣି ପଳାଇ ଯାଉଛି। ପାଣିର ବହୁତ ଅସୁବିଧା ହେଉଛି, ଏଠି 50 ଘର ଲୋକ ପାଣି ପାଉନାହାନ୍ତି, ବହୁ ସମୟ ଅପେକ୍ଷା କରିଛୁ ପାଣି ଆସିବ ଆସିବ ବୋଲି, ପାଣି ଆସୁନି। ଉପକୂଳଠୁ ଆରମ୍ଭ କରି ଉପାନ୍ତ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପାହାଡ଼ିଆ ଇଲାକାରେ ଜଳକଷ୍ଟ ଦେଖାଦେଇଥାଏ। ସବୁଠି ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଖରା ଯେତିକି ବଢ଼େ ଜଳକଷ୍ଟ ସେତିକି ବଢ଼େ, ଏପରିକି କିଛି ସ୍ଥାନରେ ଲୋକଙ୍କୁ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ିଥାଏ। ବୌଦ୍ଧରୁ ସୀତାକାନ୍ତ ସିଂ, ସୁନ୍ଦରଗଡ଼ ରାଉରକେଲାରୁ ସସ୍ମିତା ପୃଷ୍ଟି, କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।